ମାନେ ଚାଲନ୍ତୁ ଆମେ ଆଜି ଜାଣିବା ସାଇକ୍ଲୋନ୍ ବିଷୟରେ। ସାଇକ୍ଲୋନ୍ର ଫର୍ମେସନ୍ କେମିତି ହୁଏ ବା ସାଇକ୍ଲୋନ୍ର ସୃଷ୍ଟି କେମିତି ହୁଏ, ସାଇକ୍ଲୋନ୍ର କେତୋଟି ଷ୍ଟେଜ୍ ଅଛି, ଆଉ ଓଡ଼ିଶାରେ ଆସିଥିବା ସାଇକ୍ଲୋନ୍ର ଟାଇମ୍ ଲାଇନ୍ କ'ଣ ଓ ସାଇକ୍ଲୋନ୍କୁ କେଉଁ ଜାଗାରେ କ'ଣ କ'ଣ କୁହାଯାଏ ସେଇକୁ। ତ ଚାଲନ୍ତୁ ଜାଣିବା ସାଇକ୍ଲୋନ୍ ସୃଷ୍ଟି କେମିତି ହୁଏ। ପ୍ରଥମେ ତ ସାଇକ୍ଲୋନ୍ର ସୃଷ୍ଟି ହେବା ପାଇଁ ଦୁଇଟା ମୁଖ୍ୟ କାରଣ ଦରକାର। ଗୋଟିଏ ହେଲା ଲୋ ଆଟମୋସ୍ଫିୟରିକ୍ ପ୍ରେସର୍ ବା ଆଟମୋସ୍ଫିୟରିକ୍ ପ୍ରେସର୍ ଯଦି କମ୍ ରହିବ, ଆଉ ଗୋଟେ ହେଲା ସମୁଦ୍ର ପାଣିର ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିବା ଦରକାର। ଏଇ ଦୁଇଟା କାରଣ ଯଦି ଗୋଟେ ଜାଗାରେ ରହିଛି ତାହେଲେ ସେଇ ଜାଗାରେ ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ଅଧିକ। ତ ଯେତେବେଳେ ଆଟମୋସ୍ଫିୟରିକ୍ ପ୍ରେସର୍ କମ୍ ରହିବ ସେତେବେଳେ ଆମର ଯେଉଁ ସମୁଦ୍ର ପାଣି ଥିବ, ସମୁଦ୍ର ପାଣିରେ ଯଦି ତାପମାତ୍ରା ଅଧିକ ଥିବ ତାହେଲେ ସେ ପବନଟା କ'ଣ ହେବ, ସେ ଉପରକୁ ଉଠିଯିବ, ଯାହାଦ୍ୱାରା ସେ ଜାଗାଟି ଖାଲି ରହିଯିବ। ସେ ଜାଗାଟିକୁ ଫିଲ୍ କରିବା ପାଇଁ, ମାନେ ପୂରଣ କରିବା ପାଇଁ ଭିନ୍ନ ଭିନ୍ନ ଜାଗାରୁ ପବନ ଗୁଡ଼ାଏ ଆସେ, ଯାହାଦ୍ୱାରା ସେଠି ଘୂର୍ଣ୍ଣିବଳୟ ଗୋଟେ ହୁଏ, ସ୍ପାଇରାଲ୍ ଟାଇପ୍। ସେଇ ସ୍ପାଇରାଲ୍ ଟାଇପ୍ଟାକୁ ଆମେ କ'ଣ କୁହନ୍ତି, କୋରିଓଲିସିସ୍ ଇଫେକ୍ଟ ମଧ୍ୟ କୁହନ୍ତି, ଯାହାଦ୍ୱାରା ପାଣି ମଧ୍ୟରେ ପବନ ହୁଏ ଓ ସେଇଟାକୁ ହିଁ ଆମେ ସାଇକ୍ଲୋନ୍ କୁହନ୍ତି। ସାଇକ୍ଲୋନ୍ ହେଲେ ବର୍ଷା ମଧ୍ୟ ହୁଏ। ବର୍ଷା କାହିଁକି ହୁଏ? ଯେତେବେଳେ ଯେଉଁ ଗରମଟା ଉପରକୁ ଗଲା, ସେ ପବନରେ ପାଣିର ମଧ୍ୟ କିଛି ଭେପର, ୱାଟର ଭେପର ମଧ୍ୟ ଥାଏ। ସେ ଭେପରଟି ଉପରକୁ ଯାଇକି ସେଇଟା ମେଘରେ ପରିଣତ ହୁଏ ଓ ବର୍ଷା ମଧ୍ୟ ହୁଏ। ତ ସାଇକ୍ଲୋନ୍ର 3ଟି ଷ୍ଟେଜ୍ ଅଛି: ଟ୍ରପିକାଲ୍ ସାଇକ୍ଲୋନ୍, ସିଭିୟର୍ ସାଇକ୍ଲୋନ୍ ଆଉ ସୁପର ସାଇକ୍ଲୋନ୍। ତ ଟ୍ରପିକାଲ୍ ସାଇକ୍ଲୋନ୍ ଯେତେବେଳେ ସାଇକ୍ଲୋନ୍ର ସ୍ପିଡ୍ 70ରୁ 80 କିଲୋମିଟର ପର ଆୱାର ହେବ, ତାହେଲେ ଆମେ ସେଇଟା ଟ୍ରପିକାଲ୍ ସାଇକ୍ଲୋନ୍ କହିବା। ଯେତେବେଳେ 80ରୁ 220 କିଲୋମିଟର ପର ଆୱାର ହେବ, ସେତେବେଳେ ଆମେ ସିଭିୟର୍ ସାଇକ୍ଲୋନ୍ କହିବା। ଯେତେବେଳେ 220ରୁ ମଧ୍ୟ ଅଧିକ ସ୍ପିଡ୍ରେ ପବନ ବହିବ, ତାହେଲେ ଆମେ ସେଇଟା କହିବା ସୁପର ସାଇକ୍ଲୋନ୍। ତ ଆପଣମାନେ ଜାଣିଥିବେ 1999ରେ ଓଡ଼ିଶାରେ ଆସିଥିଲା ବଡ଼ ସୁପର ସାଇକ୍ଲୋନ୍, ଯାହାକି ଜଗତସିଂହପୁର ଜିଲ୍ଲାରେ ବହୁତ ଇଫେକ୍ଟ ପକାଇଥିଲା। ମୁଁ କିଛି ନୂଆ କଥା କହୁନି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏହାଦ୍ୱାରା ପ୍ରାୟ 10,000 ଜଣ ଲୋକ ପ୍ରାଣ ହରାଇଥିଲେ ଓ ଲକ୍ଷ ଲକ୍ଷ ବେଘର ହେଇଯାଇଥିଲେ। ତାପରେ 2013ରେ ଆଉ ଗୋଟେ ସୁପର ସାଇକ୍ଲୋନ୍ ଆସିଲା, ଯାହାର ନାଁ ଥିଲା ସାଇକ୍ଲୋନ୍ ଫାଇଲିନ୍, ସୁପର ସାଇକ୍ଲୋନ୍ ଫାଇଲିନ୍, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ଗଜପତି ଡିଷ୍ଟ୍ରିକ୍ଟରେ ତାର ଇଫେକ୍ଟ ବହୁତ ଦେଖେଇଥିଲା। ଓଡ଼ିଶା ସରକାର ନିଜର 2ଟି ସଂସ୍ଥା, ଓଡ୍ରାଫ୍ ଆଉ OFCA ନାମକରେ, ଏଇ 2ଟା ସଂସ୍ଥା ଦ୍ୱାରା ଭଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କରି ବହୁତ ଭଲ ଭାବରେ ଏଇ ସାଇକ୍ଲୋନ୍ଟିକୁ ମ୍ୟାନେଜ କରିଥିଲା, ଯାହାଦ୍ୱାରା ପ୍ରାୟ 45 ଜଣ ଲୋକ ଏଇ ଏତେ ବଡ଼ ସାଇକ୍ଲୋନ୍ରେ, ସୁପର ସାଇକ୍ଲୋନ୍ରେ ପ୍ରାୟ 45 ଲୋକ ପ୍ରାଣ ହରାଇଥିଲେ ଏବଂ ବହୁତ କମ୍ ଇକୋନୋମିକ୍ ଡିଜାଷ୍ଟର ଆସିଥିଲା। ଆଉ ସାଇକ୍ଲୋନ୍କୁ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାମରେ ଡକାଯାଏ। ଆମର ଯେଉଁ ପୃଥିବୀ ଅଛି, ପୃଥିବୀର ବିଷୁବରେଖା ଉପରକୁ ଆମେ ନର୍ଦର୍ନ ହେମିସ୍ଫିୟର କୁହନ୍ତି, ଆଉ ତଳ ଭାଗକୁ ଆମେ ସାଉଦର୍ନ ହେମିସ୍ଫିୟର କୁହନ୍ତି। ତ ନର୍ଦର୍ନ ହେମିସ୍ଫିୟରରେ ଆମର ଯେଉଁ ଆଟଲାଣ୍ଟିକ୍ ସି ଅଛି, ଆଟଲାଣ୍ଟିକ୍ ସି ଏରିଆରେ ଯେମିତି ନର୍ଥ ଆମେରିକା ଅଛି ଆଉ ୟୁରୋପ ଅଛି, ଏଇ ଏରିଆରେ ଲୋକମାନେ ସାଇକ୍ଲୋନ୍କୁ ହରିକେନ୍ କୁହନ୍ତି। ଆଉ ଚାଇନା,